ଆଜି ପବିତ୍ର ଦେବସ୍ଥାନ ପୂର୍ଣ୍ଣମୀରେ ଦେବସ୍ଥାନ ମଣ୍ଡପରେ ଚତୁର୍ଥ ବିଗ୍ରହ ବିରାଜମାନ କରିଛନ୍ତି, 108 ସୁବାସିତ ଗରାରେ ସ୍ନାନ କରିଛନ୍ତି ଏବଂ ଏହାପରେ ମହାପ୍ରଭୁଙ୍କର ଅନେକ ଗୁପ୍ତନୀତି କରାଯିବ। କିନ୍ତୁ ଆଜିର ଏହି ପବିତ୍ର ନୀତିରେ ସ୍ନାନ ମଣ୍ଡପକୁ ମଧ୍ୟ ଆଦ୍ୟସେବକ ଗଜପତି ଆସିଥାନ୍ତି ଛେରା ପହରା କରିବା ପାଇଁ। ଇଏ ଗୋଟେ ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି, କିନ୍ତୁ ଆଜି ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଲା ଏବଂ ଗଜପତିଙ୍କର ସେବା ମୁଦିରସ୍ତ କଲେ। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, କିନ୍ତୁ ଏଇ ଗଜପତି ଚଳିତ ଗଜପତି ନ ଆସିବା ଇଏ ପ୍ରଥମ ଥର ବୋଲି ଯାହା ସେବାୟତଙ୍କ ମନରେ କୁହାଯାଉଛି। ତେବେ ସିଧାସଳଖ ଭାବେ ଆମେ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ମନୋରଞ୍ଜନ ସିଙ୍ଗାରୀ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଦେଶର ସାମ୍ପ୍ରତିକ ଘଡ଼ିଛନ୍ତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆପଣମାନେ ଅନେକ ଶୃଙ୍ଖଳାର ସହିତ କରୁଛନ୍ତି, କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିଲା ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ଯେତେବେଳେ ସ୍ନାନ ମଣ୍ଡପକୁ ଗଜପତି ଆସନ୍ତି ଛେରା ପହରା କରିବା ପାଇଁ, କିନ୍ତୁ ଆଜି ଆସିଲେ ନାହିଁ। କ'ଣ ଥିଲା ଆପଣ ଏବଂ କେବେ ଇତିହାସ ଥିଲା କି କେବେ ଗଜପତି ନ ଆସିବାର ଛେରା ପହରା ଏବଂ କାହିଁକି ଆସିଲେ ବୋଲି ଆପଣମାନେ ଭାବୁଛନ୍ତି? ପ୍ରଧାନ ସେବକ ଗଜପତି ମହାରାଜା ଜଗନ୍ନାଥ ମନ୍ଦିରର ନୀତିଗତିକୁ ନୂତନ ଭାବରେ ପରିଚାଳିତ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମାଧ୍ୟମ ଦ୍ୱାରା ପରିଚାଳିତ କରିବା ପାଇଁ ମତବ୍ୟ ନେଇ ସବୁ ପାଳିବା ପାଇଁ ନିଜେ ଗଜପତି ମହାରାଜା ଏ ବକ୍ତବ୍ୟ ଦେଇ ପାଳନ କରିବା ପାଇଁ ସବୁ ସେବକମାନଙ୍କୁ ପ୍ରଶାସନମାନଙ୍କୁ ସରକାରଙ୍କୁ କହି କରାଉଛନ୍ତି। ଆଜି ଯେଉଁଭଳି ଭାବରେ ସାହସ ଦେବା କଥା ଏହି ସମୟରେ ବିପଦ ପଡ଼ିଛି ଭାରତବର୍ଷରେ ଏବଂ ଓଡ଼ିଶାରେ, ପୁରୀରେ ଆମର କରୋନା ନଥିଲେ ସୁଦ୍ଧା ବି ସମସ୍ତେ ଭୟଭୀତ ହୋଇ ଅଛନ୍ତି ଏବଂ ସେଥିପ୍ରତି ସରକାର ବହୁ ସଚେତନ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ସମୟରେ ଗଜପତି ରାଜା ଆସି ଆଜି ଯଦି ଛେରାପହରା କରିଥାନ୍ତେ, କେଉଁ ନୀତି ପରେ ଛେରାପହରା ନୀତିଟା କରାଯାଇଥାଏ? ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସ୍ନାନ ଜଳ ସ୍ନାନ ପରେ ମହାପ୍ରଭୁଙ୍କର ଛେରାପହରା ରାଜସେବା ହୁଏ। ରାଜସେବା ସରିସାରିବା ପରେ ହାତୀବେଶ ଆରମ୍ଭ କରାଯାଏ। ମହାପ୍ରଭୁ ଗଜପତି ରାଜା ଆସି ଆଜି ଛେରାପହରା କରି ଆମମାନଙ୍କୁ ସାହସ ଦେଇଥାନ୍ତେ ଯେ ଆମେ ତୁମ ସାଙ୍ଗରେ ଅଛୁ, ତୁମେ ସେବକମାନଙ୍କ ସାଙ୍ଗରେ ଆମେ ଭାରି ସାହସ ହୋଇଥାନ୍ତି। ଏଇଟା ପ୍ରଥମ କରି ଦିବ୍ୟସିଂହ ରାଜା ଆସିନାହାନ୍ତି, ଏଇଟା ଭାରି ଦୁଃଖିତ ଲାଗୁଛୁ। ବିଶେଷ ଭାବେ ଆପଣ ଭାବୁଛନ୍ତି ସେ ଯେ ଆଦ୍ୟସେବକ ଏବଂ ସେବାୟତ ଏବଂ ଆଦ୍ୟସେବକ ମଧ୍ୟରେ ସୁସମ୍ପର୍କ ଗୋଟେ ରକ୍ଷା କରାଯାଇପାରିନାହିଁ ଯାହାଫଳରେ ଆଜି ଗଜପତି ଆସିଲେ ନାହିଁ? ନା ନା ନା, ତାଙ୍କ ସାଙ୍ଗରେ ଆମର ସମ୍ପର୍କ ସୁସମ୍ପର୍କ ଅଛି, ସେ ଅଛି, ସିଏ କହିପାରିବେ ସିଏ ଆମ ସାଙ୍ଗରେ ସମ୍ପର୍କ ରଖିବେ ନ ରଖିବେ, ଆମେ ତାଙ୍କ ସାଙ୍ଗରେ ସମ୍ପର୍କ ବହୁ ଭଲ ଅଛି। କାହିଁକି ନା ସିଏ ହେଲେ ପ୍ରଧାନ ସେବକ, ତାଙ୍କ ତଳେ ଅନ୍ୟାନ୍ୟ ସେବକମାନେ ରେକର୍ଡ ରେଟ୍ ସମସ୍ତଙ୍କ ନାଁ, ପ୍ରଥମ ସେବକ ଗଜପତି ମହାରାଜାଙ୍କ ନାମ ଦେଇଅଛି। ସେ ଚଳନ୍ତୀ ପ୍ରତିମା, ଜଗନ୍ନାଥଙ୍କ ଚଳନ୍ତୀ ପ୍ରତିମା, ଯେମିତି ମଦନ ମୋହନ ମହାପ୍ରଭୁ ଜଗନ୍ନାଥଙ୍କ ଚଳନ୍ତୀ ପ୍ରତିମା, ମାନବ ରୂପରେ ବି ଚଳନ୍ତୀ ପ୍ରତିମା ହେଲେ ଗଜପତି ମହାରାଜା। ସିଏ ଯେଉଁ ଗୋଟେକୁ ଚାଲିଯିବେ ତାଙ୍କୁ ଓଡ଼ିଶାବାସୀ ହୁଳହୁଳି ହରିବୋଲରେ ନେଇ ଯାଇଥାନ୍ତି। ଏବଂ ସେଇ ହୁଳହୁଳି ଏବଂ ହରିବୋଲକୁ ଆଜି ଗଜପତି ମହାରାଜା କାହିଁକି ଯେ ନ ଆସିଲେ, ଏଇଟା ଭାରି ଦୁଃଖର ବିଷୟ ଲାଗୁଛି। ସେ ସମ୍ମାନ, ସେ ଆମର ଅଧିକାରକୁ ସେଇଟା କାହିଁକି କଲେ? ତାଙ୍କ ଦେହ ଅସୁସ୍ଥ ଥିବ ବୋଲି ମୁଁ ମନେ କରୁଅଛି, ଯଦି ଅସୁସ୍ଥ ନଥାନ୍ତା ଗଜପତି ମହାରାଜା କେତେବେଳେ ସେବାକୁ ସେବାରୁ କେତେବେଳେ ଛାଡ଼ିନାହାନ୍ତି। ବିଶେଷ ଭାବୁଛନ୍ତି କି ପୂର୍ବରୁ ଯେଉଁ ରୂପଳା ବିବାହ ପରେ ଯେଉଁ ଗୋଆଲି ଯାତ୍ରାରେ ମଧ୍ୟ ସେ ତାଙ୍କ ନଅରକୁ ଡାକିନଥିଲେ ମଦନ ମୋହନ ଓ ଏତେ ବିରାଟ ଦୁଃଖର ବିଷୟ। ଗଜପତି ମହାରାଜା ଅତ୍ୟନ୍ତ ବିଦ୍ୱାନ ଲୋକ, ତାଙ୍କ ଉପରେ ଆମେ କିଛି କହିବାର ସାହସ ନ ପାଇଲେ ସୁଦ୍ଧି ଗଣତନ୍ତ୍ର ଦେଶ, ଭାରତବର୍ଷ ଗଣତନ୍ତ୍ର ଦେଶ ହେଇଥିବାରୁ, ସ୍ୱାଧୀନ ଦେଶ ହେଇଥିବାରୁ ଆମେ କହିବାକୁ ସାହସ ପାଉଛୁ। ଗଜପତି ରାଜାଙ୍କର ପ୍ରଥମ କରି ଆମେ, ମୋର ବୟସ 66 ବର୍ଷ ବୟସ ହେଲାଣି ଏବଂ ଗଜପତି ମହାରାଜା ମୋଠାରୁ ସାନ ବୟସରେ, ସାନ ନିଶ୍ଚିନ୍ତ ବର୍ଷକି ଦେଢ଼ ବର୍ଷ ହେଇପାରିବେ ବି ଜାଣିନି କି ସମକକ୍ଷ ହେଇଥିବୁ। ମୋ ଦେଖିବାରେ ଗଜପତି ମହାରାଜା କେବେ ହେଲେ ମହାଲକ୍ଷ୍ମୀଙ୍କ ନହରକୁ ଯିବା ପାଇଁ ମନା କରିନଥିଲେ। ଏ ଯେଉଁ ମହାଲକ୍ଷ୍ମୀଙ୍କ ନହରକୁ ଯିବା ପାଇଁ ମନା କଲେ, ଏ ଦକ୍ଷିଣା କି କେମିତି ପାମଳା କେମିତି ପଠେଇଲେ ଆମ ପାଖକୁ? ଦକ୍ଷିଣ ମନ୍ଦିର ଭିତରୁ ପାଉଣା ପଠିଛନ୍ତି, କିନ୍ତୁ ମା ତ ଯାଇନାହାନ୍ତି ମନ୍ଦିରକୁ, ଏ ନହରକୁ ନହରକୁ ଯାଇନାହାନ୍ତି, ସେଠି ପନ୍ତି ଖାଇନାହାନ୍ତି, କିନ୍ତୁ ପାଉଣା ପଠେଇଛନ୍ତି ଆପଣ କିଛି ଦକ୍ଷିଣା ପାଉଣା ପଠେଇଥିଲେ ମା ଜନମାନଙ୍କ ପାଖକୁ। ଏଇଟା ଅତି ଦୁଃଖ ଲାଗୁଛି, ସୁଖ ଲାଗୁନି। ଏବଂ ମହାଲକ୍ଷ୍ମୀ ଯାଇକି ମା ନହର ବୁଲିକି ଆସିଥିଲେ, କିଛି ଅସୁବିଧା ହେଇନଥିଲା ନା? ଜମ୍ବେଶ୍ୱର ଗଲେ, ଜମ୍ବେଶ୍ୱର ବୁଲିକି ଆସିଲେ, ଅତି ଆନନ୍ଦର ସହିତ ପ୍ରଶାସକ ଜିଲ୍ଲାପାଳ ସମସ୍ତେ ମାନିଲେ। ଈଶ୍ୱରଙ୍କୁ ସମସ୍ତେ ଭୟ କରନ୍ତି, ଈଶ୍ୱରଙ୍କୁ କିଏ ଭୟ ନ କରେ? ଈଶ୍ୱରଙ୍କର ନୀତି ଯେଉଁଟା ରାଜାମାନଙ୍କର, ବଡ଼ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ଯେଉଁ ଆଡ଼ମ୍ବର ଜନ୍ମ ଉତ୍ସବ ହେଉଛି, ପାଳନ ହେଉଛି, ବିରାଟ ବିରାଟ ଭାବରେ ପାଳନ କରାଯାଉଛି। ସେହିଭଳି ଜଗନ୍ନାଥ ମହାପ୍ରଭୁ ହେଲେ ବିରାଟ ଦେବତା, ପୃଥିବୀର ଦେବତା, ନିଜେ ଗଜପତି ରାଜା କହୁଛନ୍ତି ସ୍ୱର୍ଗରୁ ପଶୁପକ୍ଷୀ ଦେବତାମାନେ ଦର୍ଶନ କରିବା, ସେମାନେ ତାଙ୍କର ଆଡ଼ମ୍ବରଙ୍କୁ ଆମେ କେମିତି କମେଇଦେବା? ହଁ, କମି ଯେଉଁ ପରିସ୍ଥିତି ବଢ଼ିଛି, ଭଗବାନ ପୃଥିବୀ ଭାରତ ବର୍ଷରେ ଯେଉଁଭଳିଆ କରୋନା ପରିସ୍ଥିତି ପକେଇଛନ୍ତି, ସେ କରୋନା ସକାଶେ ସେ ମହାପ୍ରଭୁଙ୍କର ନୀତିଗତି କମେଇବା ପାଇଁ ଆମେ ବାଧ୍ୟ ହୋଇଛୁ, କିନ୍ତୁ ତାଙ୍କ ନୀତିକି ଖଲର କହିବା ନାହିଁ। ନିହାତି ପକ୍ଷେ ଇଏ ଥିଲେ ବରିଷ୍ଠ ସେବାୟତ ମନୋରଞ୍ଜନ ସିଙ୍ଗାର ଥିଲେ, ଯାହା ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଯେହେତୁ ଆଜି
महाप्रभु स्नान मंडप को जिते 108 सुभाषित गला स्नान कले गजपति छेरापहरा नीति थी कि चलित बर्ष गजपति आसिले नहीं प्रतिनिधि भाव मुदिरस्त समस्त सेवा कले कि गोटे प्रश्न उठू गजपति आसिले कहीं जेहेतु गजपति होंगे आद्य सेवक महाप्रभुंर एवं कौन सी कमी रहा कथ नुह सबुति में संपृक्त रहा कथा चलित बर्ष कोविड 19 कटक गजपति आसिले कि अनेक प्रश्न उठू श्रद्धा मन तेज देखा जाओ गजपति यार प्रतिक्रिया कौन रखुच्चे और निश्चित भाव परवर्त समय समस्त जानवाक चाहिए तेज जहाँ ना कहीं नीति श्रृंखलित कर गजपति प्रतिनिधि जी मुदिरस्त सी नीति श्रृंखलित भाव कर साधारण भक्त टेलीजन मध्यम महाप्रभुं समस्त नीति को श्रृंखलित भाव दर्शन करते हैं।